ମାନେ ବାହାଘର ପୂର୍ବରୁ ଯେତେବେଳେ ସାଙ୍ଗମାନେ କୁଆଡ଼େ ବୁଲିଯିବା ଲାଗି ପ୍ଲାନିଂ କରୁଥିଲୁ ପୁରା ସକ୍ସେସ୍ ହେଲା ପର୍ଯ୍ୟନ୍ତ ପ୍ଲାନିଂ ଯାଏ। ଦେନ୍ ଲାଷ୍ଟ ମୋମେଣ୍ଟରେ କିଏ କହେ ମୋ ଘରେ କିଏ ମାନୁନାହାନ୍ତି, କିଏ କହିବ ମୋ ବୟଫ୍ରେଣ୍ଡ ମାନୁନି, କିଏ କହିବ ମୋ ପାଖରେ ପଇସା ନାହିଁ। ଆଉ ବାହାରିଲା ପରେ ଫୋନ୍ରେ ଘଣ୍ଟା ଘଣ୍ଟା କଥା ହୁଅନ୍ତି, ପ୍ଲାନିଂ ବନାନ୍ତି କି ଆମେ ବାପ ଘରକୁ ଗଲେ ଇଆଡ଼େ ବୁଲିବାକୁ ଯିବା, ସେପଟେ ବୁଲିବାକୁ ଯିବା। କିନ୍ତୁ ଯେତେବେଳେ ରିଅଲ୍ ଆକ୍ଚୁଆଲି ଟାଇମ୍ ଆସେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଯାଏ। ବାହାଘର ପୂର୍ବରୁ ବି ବାହାଘର ପରେ ବି। କିନ୍ତୁ ବାସ୍ ସେତିକି ଥାଏ, ବାହାଘର ପୂର୍ବରୁ କାହାର ଘରେ ମାନନ୍ତିନି, କାହାର ବୟଫ୍ରେଣ୍ଡ ମାନନ୍ତିନି, ବାହାଘର ପରେ କାହାର ସ୍ୱାମୀ ମାନନ୍ତିନି, କାହାର ଶାଶୁଘରେ ମାନନ୍ତିନି। ଝିଅମାନଙ୍କ ଜୀବନ ତ ଆଉ କାହା ସହିତ ଏମିତି ହୁଏ, କେଉଁ ଝିଅମାନଙ୍କ ସହିତ ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମାନେ ବାହାଘର ପୂର୍ବରୁ ଯେତେବେଳେ ସାଙ୍ଗମାନେ କୁଆଡ଼େ ବୁଲିଯିବା ଲାଗି ପ୍ଲାନିଂ କରୁଥିଲୁ ପୁରା ସକ୍ସେସ୍ ହେଲା ପର୍ଯ୍ୟନ୍ତ ପ୍ଲାନିଂ ଯାଏ।